ଆପଣମାନେ ଭାବୁଥିବେ ଇଏ ଦୌଡ଼ୁଛି କାହିଁକି? କାହାଠୁ ଚୋରେଇକି ଦୌଡ଼ୁନି ତ? ଆପଣ ଯଦି ଜାଣି ରଖିବାକୁ ଚାହୁଁଛନ୍ତି ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ। राजा दौड़ी हेला साजा सारा ओडिसारी राजा मौजा लो घरे घरे साजा बाजा ମୁଁ କହୁଛି सारा ओडिसारी राजा मौजा लो घरे घरे साजा ଭାଇ ଭାଇ ରଙ୍ଗିଲା ମତେ ଦୋଳି ଖେଳିବାକୁ ଦେଲେନି। କିଏ ସେ ରଙ୍ଗିଲା ଗାଈ ଦୋଳି ଖେଳିବାକୁ ଦେଲାନି? ହେଲା ତା ପାଖକୁ। ତାଙ୍କେ ପିଲାଟା ଆଇଲେ ଆସବେ। କଣ ସବୁବେଳେ ଝଗଡ଼ା କରୁଛ? ଲାଗିଲା ଆମ ଦୁଇ ଜଣ ଭିତରେ ଗୋଟେ କମ୍ପିଟିସନ କର, ଯିଏ ଜିତିଲେ ସିଏ ଦୌଡ଼ି ତମେ ଗୋଟେ ଭଲ ଲୋକ ଆମ ଗାଁ ସରପଞ୍ଚ ଅଛି। ସେ ନିୟମ କଣ ତମେ ଜାଣିଛ? ଢେଗ ମାରୁଛି ତା 10 ସେକେଣ୍ଡ ଭିତରେ ଆଉ ଜଣେ ଢେଗ ମାରିବାକୁ ପଡ଼ିବ। 10 ସେକେଣ୍ଡ ଭିତରେ ଢେଗ ନ ମାରି ପାରୁଛ ସେ ଦୂର ରାଜା ଆମେ ଏ ବର୍ଷ ଶୁଣ ତାଙ୍କର ଖୋଜାରେ ଯଦି 10 ସେକେଣ୍ଡ ଭିତରେ ଢେଗ ନ ମାରି ପାରୁଛ ତାହେଲେ ଦୋଳିର ରାଜା ଆମେ। ତାହେଲେ ପ୍ରଥମ ଢେଗଟା ଆମର ଷ୍ଟାର୍ଟ କରୁଛୁ। ହଉ ଚିରି ମିରି ଚିରି ଦାଣ୍ଡ ବ୍ରହ୍ମପୁର ଦାଣ୍ଡ ଚିରି ମିରି ଚିରି କାଣ୍ଡ ବ୍ରହ୍ମପୁର ଦାଣ୍ଡ ଏ ରଜରେ ଯିଏ ହାରିବ ତା ମାଇକି ନା ରାଣ୍ଡ। ଭାଇ ତୁମେ କଣ ଛାଡ଼ିଦେବା? ଆଉ ଆରମ୍ଭ କର ଆମର ବି କର ଆରମ୍ଭ। ଚିରି ମିଚିରି ଚଟିଆ ଧାନ ଜଗିଥିଲା ନଟିଆ। ଚିରି ମିଚିରି ଚଟିଆ ଧାନ ଜଗିଥିଲା ନଟିଆ ରଜରେ ଯିଏ ହାରିଲା ଶଳାଙ୍କୁ ଆଜି ପେଟେ। ପେଟା କଥା କହୁଛୁ, ହଣା ଖାବୁ ନା କଣ? ହଉ ଟେନସନ ନିଅନି, ମୁଁ ଅଛି ନା। ପଇସା ଦେଇ କିଣିଦେଲି ଲଡୁ। ଆରେ ପଇସା ଦେଇ କିଣିଦେଲି ଲଡୁ। ଏଇ ରଜରେ ଯିଏ ହାରିଲା ମାଲ ପାଣି ପିଇ ଗଡୁ। ବଢିଆ କଥା କହିଲାନି କହିଦି ଚୁଟା ନା। ନାଇଁ ରହିଯା 10 ମିନିଟ ରହିଯା। ଆରେ ରାଗେ ନା ତୁ ଏତେ ରାଗୁଛୁ? ପାଣି ପିଇ ଗଡ଼ିଆ କଥା କଣ କହୁଛୁ ରେ? ମୋ ଟାକୁ ଶୁଣିଲ ତମେ ଏବେ? କହୁନୁ କହ, ଆମେ କଣ ଡରି ଅଛୁ? କହ। ଆରେ ହକିଦେବୀ ମୁହଁରେ ପୁଛୁଥିବ ବସି। ବହୁତ ଆଚ୍ଛା ଯାଉକେ। ଆରେ ହକିଦେବୀ ମୁହଁରେ ପୁଛୁଥିବ ବସି। ଶଳା ଆମ ଥିଲେ ଲାଗୁଛୁ। ଶଳା ମୁଣ୍ଡରୁ ଗଣ୍ଡି ଦେବି ଘଷି। ଶଳା ଘଷି ଦେବୁ, ଆମେ କଣ ଛାଡ଼ିଦେବୁ? ମାରିଦେବୁ। ଶୁଣୁ ଏ ମଲା ମାରିବାଟା ବେଶୀ ହଉଛି। ଏଇଟା ଫାଷ୍ଟ ମାରିଆ ଏବେର ଏଇଟା ମଲା ମାରିଆ ଆଖି ଫଡେଇ ମାରିଆ। ଏଇଟାର ଖାଇଦେଲି ଚକୋଲେଟ ଫିଙ୍ଗିଦେଲି ଜରି। ଖାଇଦେଲି ଚକୋଲେଟ ଫିଙ୍ଗିଦେଲି ଜରି। ରଜରେ ଯିଏ ହାରିବ ତା ମାଣ୍ଡୁକୁ କରିବା। ଆରେ ତମ ମାଣ୍ଡୁ କଥା କହିଲା ରେ। ଭାଇ ତମେ ତ ମେନ୍, ମୋ ମାଣ୍ଡୁ କଥା କୁଆଡେ କହିବା? ତମ ମାଣ୍ଡୁ କଥା କହିଯିବା ଆଉ କଣ କହିଲୁ? ତମର ବହୁତ ଆକ୍ସନ ହେଲାଣି, 10 ସେକେଣ୍ଡ ହେଲାଣି, ଜଲ୍ଦି ଢେଗ କୁହ। ଆମକୁ କହୁଛି ଆମେ କହୁନ ନା କଣ କାହିଁ କରେ ତୁ କହ ଆରମ୍ଭ କର। ଆଉନି ଏବେ ତମ ଆଉନି ଖେଳ କିଛି ଲାଭ ନାହିଁ। ଏବେ ଆମ ଅମର କହିବ। ଅମର
ମୋତେ ଆସୁନି ମୋ ତମେ କ'ଣ କର ଭାଇ କ'ଣ କରୁଛ ମାଣ୍ଡଲା କାଦେବା କାଟିଦେବା କାଟିଦେବା 10 ସେକେଣ୍ଡ ହେଲାଣି 10 9 8 7 6 ଭାଇ ଆଉ ଭାବିବାର କିଛି ଉପାୟ ନାହିଁ ଦିନ ସାଞ୍ଚେ କାଡ଼ ବୁଲେଇ ଚାଲିଆ ହଁ 3 2 1 ତମେ ହାରିଗଲ ରେ ଜିତିଲୁ ମାର ବେ ହେଇଯିବୁ ଦୁଦୁପି ସକାଳୁ ଦୁଦୁପି ସମୟର ଦୋଷରେ ସମୟର ଦୋଷ ଚୁରେଇ ଆଣିବୁ ପିଲାଟା ବାଡ଼ ଦେଇ ପଳାଇବି ନା ସତ କଥାରେ କହୁଛି ସତ କଥା ମାର ବେ ଏଇଟା ଥିଲା ମୋ କାହାଣୀ ସେଥିପାଇଁ ତତେ ଗୋଡ଼ଉଥିଲି ରେ ଗାଡ଼ିରେ ପଳେଇବା ଆମେ